Hello? ହ୍ୟାଲୋ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ରେ ଡାଣୁ ପଟିଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବ୍ସ୍କ୍ରାଇବ୍ କରି ନିଅନ୍ତୁ ଯାହାଫଳରେ ଆମର ସବୁ ଭିଡ଼ିଓଗୁଡ଼ିକ ଆପଣମାନେ ଦେଖିପାରିବେ କାର୍ତ୍ତିକ ହବିଷ ଉପକ୍ରମ କାର୍ତ୍ତିକ ମାସ ହେଉଛି ଧର୍ମର ମାସ ଏହି ମାସରେ ବ୍ରତ କଲେ ଆମ ଜୀବନସାରା ପାପକ୍ଷୟ ହୋଇ ପୁଣ୍ୟ ମିଳିଥାଏ ଆମ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ଲୋକ ଏହି ମାସରେ ହବିଷ କରିବା ପାଇଁ ପୁରୀ ଆସିଥାନ୍ତି ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ଢଙ୍ଗରେ ଏହା ପାଳନ କରାଯାଏ ବର୍ଣ୍ଣନା ପିଲାଠାରୁ ବୃଦ୍ଧ ସମସ୍ତ ବୟସର ଲୋକ କାର୍ତ୍ତିକ ମାସ ମାନିଥାନ୍ତି ମୁଖ୍ୟତଃ ବିଧବା ଏବଂ ବୟସ୍କ ନାରୀମାନେ ପୁରୀକୁ ଯାଇ ହବିଷ କରନ୍ତି କାର୍ତ୍ତିକ ମାସର ପ୍ରଥମ ଦିନରୁ କାର୍ତ୍ତିକ ମାସର ଶେଷ ଦିନ ପର୍ଯ୍ୟନ୍ତ ସେମାନେ ପୁରୀଠାରେ ରହି ହବିଷ କରନ୍ତି ସେମାନେ ପ୍ରତିଦିନ ଭୋର ସମୟରୁ ନିଦ୍ରାରୁ ଉଠି ପୁରୀ ସମୁଦ୍ରରେ ସ୍ନାନ କରିଥାନ୍ତି ଏବଂ ସମୁଦ୍ରର ଜଳକୁ ନେଇ ମା' ବୃନ୍ଦା ବୃନ୍ଦାବତୀଙ୍କୁ ଅର୍ପଣ କରନ୍ତି ଏବଂ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି ଜଗନ୍ନାଥ ଦର୍ଶନ କରି ପୂଜା ଅର୍ଚ୍ଚନା କରନ୍ତି ସେମାନେ ସମୁଦ୍ର ବାଲିରେ ଏକ ଚୁଲା ସଦୃଶ ପ୍ରସ୍ତୁତ କରି କାଠ ଜାଳି ରାନ୍ଧିଥାନ୍ତି ହବିଷ କରିବା ପାଇଁ ଦେଶ ଏବଂ ଦେଶ ବାହାରୁ ଯାତ୍ରୀମାନଙ୍କର ଭିଡ଼ ପୁରୀଠାରେ ଲାଗି ରହିଥାଏ ଏହି ମାସରେ ଲୋକେ ଆମିଷ ଗୃହ ମଧ୍ୟକୁ ପ୍ରବେଶ କରନ୍ତି ନାହିଁ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ କରି ଖାଇଥାନ୍ତି ଲୋକେ ଅରୁଆ ଅନ୍ନ ହବିଷ ଡାଲମା ଇତ୍ୟାଦି କରନ୍ତି ହବିଷ ଡାଲମାରେ ବିଭିନ୍ନ ପନିପରିବା ମିଠା ଆଳୁ ପଡିଥାଏ ଏଠାରେ ବାଇଗଣ ଫୁଲକୋବି ବିଟ୍ ଗାଜର କଖାରୁ କଦଳୀ ଅମୃତଭଣ୍ଡା ବିନ୍ ଇତ୍ୟାଦି ପଡିଥାଏ ଏଠାରେ ଡାଲି ମଧ୍ୟ ପଡିଥାଏ ଏଥିରେ ନଡ଼ିଆ ଓ ଘିଅ ଦିଆଯାଏ ଗାଈର ଘିଅ ଏହି ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ ଔର ମିଠା ଚଟଣି ପ୍ରସ୍ତୁତ କରି ହବିଷରେ ଏହି ଡାଲମାକୁ ହବିଷ ଡାଲମା ବୋଲି କୁହାଯାଏ ଏହି ହବିଷ ଡାଲମା ବିଶ୍ୱ ପ୍ରସିଦ୍ଧ ହୋଇଗଲାଣି ଏହା ଏକ ସୁସ୍ୱାଦୁ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ମଧ୍ୟ ଏହା ଓଡ଼ିଶା ପ୍ରସିଦ୍ଧ ହବିଷ ଡାଲମା ଅଟେ କାର୍ତ୍ତିକ ମାସର ଏହି ସହଜ ଓ ସରଳ ଖାଦ୍ୟ ଆମର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଆମେ ଅତ୍ୟନ୍ତ ମସଲା ମାଛ ମାଂସ ଇତ୍ୟାଦି ଖାଇବା ଦ୍ଵାରା ଆମ ପେଟ ସମସ୍ୟା ହୋଇଥାଏ ସେସବୁ ଖାଦ୍ୟ ଠିକ୍ ଭାବରେ ହଜମ ହୋଇନପାରି ଆମର ପେଟରେ ଗ୍ୟାସ୍ ସୃଷ୍ଟି ହୋଇ ବହୁତ ଅସୁବିଧା ହୋଇଥାଏ ବିଭିନ୍ନ ମସଲା ଜାତୀୟ ଖାଦ୍ୟ ଯଥା ପିଆଜ ରସୁଣ ଇତ୍ୟାଦି ସବୁବେଳେ ଖାଇଲେ ଆମ ପେଟରେ ସମସ୍ୟା ବଢ଼ିଯାଇଥାଏ ତେଣୁ ଏହି ମାସମାନଙ୍କରେ ଏହି ସରଳ ଖାଦ୍ୟ ଆମ ଶରୀରକୁ ସବୁ ସମସ୍ୟାରୁ ଦୂର କରିଥାଏ ଏହି ହବିଷରେ ପ୍ରସ୍ତୁତ ଖାଦ୍ୟ ପ୍ରଥମେ ଜଗନ୍ନାଥଙ୍କ ପାଖରେ ଭୋଗ ଦିଆଯାଏ ଏବଂ ତାପରେ ଲୋକେ ଏହାକୁ ଖାଇଥାନ୍ତି କେତେକ ସମୟ ସମୟରେ ଅନେକ ନାରୀ ଏକତ୍ରିତ ହୋଇ ଏସବୁ କରିଥାନ୍ତି ଆଜିକାଲି ପୁରୀରେ ସରକାରଙ୍କ ତରଫରୁ ହବିଷ କରିବା ପାଇଁ ବିଭିନ୍ନ ସୁବିଧା ସୁଯୋଗ କରାଗଲାଣି ଶେଷ କଥା କାର୍ତ୍ତିକ ମାସରେ ଏହି ହବିଷ କରାଯାଏ ଏକ ମାସ ଧରି ଏହାକୁ କରି ଏହାର ଶେଷ ଦିନ ପୂର୍ଣ୍ଣମୀ ଦିନ ନଦୀରେ ଡଙ୍ଗା ଭସାଯାଏ ଫ୍ରେଣ୍ଡସ୍ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ ସେୟାର୍ କମେଣ୍ଟ କରିଦେବେ ଏବଂ ଚ୍ୟାନେଲ ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ କରି ଓଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ ରହିଲି ନମସ୍କାର ଜୟ ଜଗନ୍ନାଥ